नमस्कार आजिर प्रसंग सहित मु सुनील आज हमें प्रसंग नहीं छु जे क्षुद्र जमाकारी टंका फेरी पाइबे इतिपाई जे जो माने चिटफंड टंका लगाइथिले सेमानक टंका फेरी पाइबो ए आशा करा जाउछि इतिपाई जे जस्टिस एमएम दास कमिशन ए अंतरण रिपोर्ट प्रदान करिसेंति राज्य सरकार को तबे प्रश्न उठुछि जे वास्तव रे ई जो क्षुद्र जमाकारी को टंका मिलिबो ना सरकार पंचायत निर्वाचन को नजर रखी एभली एक भुआ बुलाई साधारण जनता को जे टंका फेरी पाइबार गोटे आशा देखा जाऊँ ये प्रसंग को नहीं आलोचना करने आवश्यक अच्छा दिलीप मल्लिक वरिष्ठ बीजेपी नेता सुधीर महांती वरिष्ठ आईनजीवी आरजे कुमार ज्ञानेन्द्र अबहाकर राज्य तृणमूल कांग्रेस आपण समस्त कार्यक्रम को स्वागत करुच्चे आज मुझे आपंठ आज वितर्क आरंभ करने चाहिए आपण को कौन लगुच जे जो मैंने चिटफंड टंका लगे थे जो क्षुद्र जमाकारी मैंने से टंका फेरी पाइब राज्य सरकार ये आश्वासना देखते कहीं जे जस्टिस एमएम दास कमिशन जितेबले ए रिपोर्ट प्रदान कर राज्य सरकार को गोटे आशा देखा जे साधारण गरीब जनता टंका कम से कम फेरी पाइब कथाटी हूँ सब मूल इच्छाशक्ति इच्छा ये सरकार कौन से इच्छाशक्ति ना कहीं जदि इच्छाशक्ति था आप देखु आपण पड़ोसी राज्य पश्चिम बंगलार गोटे सरकार आज जीतिकी आसला तार अनेक समय रे आलोचना होता से शारदा टंका खाई ये कर किंतु से निर्दिष्ट भाव जो माने क्षुद्र जमाकारी पैसाटी प्रथम देदेवार व्यवस्था करदे जहाँफल साधारण जनता से कथाटी आउ जिते जी कहले भी ग्रहण कलानी इटि बर्तमान एटि कौन होती सरकार कहले कर्पस फंड बोल कि आम 300 कोटी टंका रखीदेलु किंतु आज पर्यंत ये जो एम एन दास कथ आपंट केतोटी कथ को आप स्पष्ट हवा दुर्ग एम एम दास जो जस्टिस नेतृत्व में होता से जेभली भाव में जा गोटे गोटे दलय कार्यक्रम भितर रहीकि निजर मंतव्य प्रदान कले सारा ओडिशा रे जमाकारी नुहंती साधारण जनता मध्य जणे न्यायाधीशंकर एभली वक्तव्य को ग्रहण कले अपमानजनक मंतव्य मध्य साधारण तांक विरुद्ध रे दियागला एटा जणे न्यायाधीशंक प्रति अत्यंत गहिरत जोटा कि से गोटे निर्दिष्ट भाव में गोटे कार्य सरकार से गोटे दलय कार्यक्रम भितर को जा जो मंतव्य देने के ग्रहण कले जस्टिस वर्तमान दौंस ये सी क्या द्वारा प्रभावित होती यहाँ कौन कोर्ट अर्डर हाफ जजमेंट देदेवे आउ हाफ पचर देवे बट इज दिस नॉनसेंस तेणु ये सब हूँ ये केवल ओडिशार ओडिया जो जमाकारी हूँ से साधा निश्चित भाव सहित आपण जो कथाटी आप निजे कहले जे पंचायत निर्वाचन को आखि आगे रखी लोक गोटे भकुआ बनवा कथ लोक गोटे कौन सी प्रकार सब कि ये कथ आप बुझा दरकार जे साधारण जनता आई भुआ बुलेबार प्रस्तुत नुह यही कथा शुणापी सरकार दृढ़ मानसिकता ना दिलीप बाबू आपन को लागु छि जे साधारण जनता को टंका साधारण जनता को पाक को फेरी पाइबो देखंतो चिटफंड जो दुर्नीति हला एवं तादरे सरकार प्रत्यक्ष भाव रे चिटफंड कंपनी मानन को लूट करिया पई सुजोग देले एवं से लूट रे मध्य भाग नेले जा फल रे कि से सुरक्षा दे आसले एवं तापर जते बळे ए कथा धरा पड़िला धरा पड़ला पर जो अणआयत अवस्था आसला से ये बाध्य क्राइम ब्रांच को देले किंतु क्राइम ब्रांच को देलापर कौन कले ना सरकार तांकर लोक सरकारी दलर मंत्री नेता विधायक ये माने समस्त चिटफंड संप्रक्त थे जो कि सुरक्षा देवाई जो कागजात पत्र जी चिटफंड कंपनी मान कि भाव में लुचे दिया जीवो निज दलय नेता मंत्री को कमी भाव में सुरक्षा दि जापर एवं चिटफंड कंपनी जो मैंने थे मालिक कमी सुरक्षा दिपर यही कथा सरकार रे कि परवर्त समय जो पंचायत निर्वाचन आसला से पंचायत निर्वाचन को ना साधारण निर्वाचन 2014 था तेनाली 2013 जुलाई मसीह गोटे कमिशन नरे कमिशन बसापी चिंता कले आखि आगे देखले साधारण निर्वाचन अच्छी ये कथा साधारण लोक जाणीगले से साधारण लोक मनरे आशा संचार करने सरकार से कमिशन बसी कमिशन को आज 3 वर्ष पूरीगला 3 वर्ष पर कमिशन जो अंतरीण रिपोर्ट प्रथम रिपोर्ट देले 6000 मानने 10000 रु कम थी जो क्षुद्र जमाकारी पाइबे जहाँ आज
खबर कागज प्रकाश पाई आपरे आ सहित आज 26,000 के जोड़ी हे बोली ये कथा प्रकाश पाई से 26,000 ये जो फाइनल रिपोर्ट दे 6,000 दे 5,993 कौन यहाँ तो पखापाखि 6,000 तो बाकी आज 26,000 समथिंग पाखापाखि 27,000 कथा कहुचे आपको अर्थ विभाग एवं गृह विभाग आपको तदंत करेंगे ये कथा रे ये पुणी आगामी पंचायत निर्वाचन जो आशा संचार करिया ये हूँ एक विधिवत व्यवस्था विधिवत योजना एथिरे ए किछि नै कारण ये मासक तले गोटे दलय कार्यक्रम भितरे जन जस्टिस जे कमिशन रो दायित्व रहछन्ति एवं लक्ष लक्ष जमाकारी को स्वार्थ दबा स्वार्थ को न्याय दबा जहाँ मुंड दायित्व अच्छे से किंतु विजु जनता दल रहा दलय आईन सेल जो लीगल सेल रे कार्यक्रम भाग नहीं करी विजु जनता दल मुखपत्र भाव जो भली कहिले एवं जो जमाकारी मान मन भितर जो हताशा सृष्टि कले जे एथिरे किसी सरकार दायित्व ना किसी करि परिबने ये जो कथि आज नैतिक अधिकार ना दुर्भाग्यजनक जन गुरुत्वपूर्ण प्रसंग जनता अधिकार सरकार कौन कौ स्वार्थपाई सरकार आज तुम घंट घोड़ अन्य पक्ष चिटफंड दुर्नीति जड़ित मंत्री माने एवं मंत्री दासवर्मा भी ये जो जड़ित थे ये कथा जो राज्य विरोधी दल माने ये कथा को उठेले असेंबली उठिला एवं साधारण लोक उठेले जमाकारी उठेले विभिन्न संगठन उठेले से निजी को रक्षा करने कमिशन को रक्षा करपटे मंत्री को रक्षा करे ये समस्त को रक्षा सर्वोपरि राज्य सरकार को रक्षा करने को जाए निजी दल को रक्षा करने जाए अन्य पक्ष आगामी दिन में पुणी पंचायत निर्वाचन बैतरणी केमी पारि हे ये गोटे नाटक तैयारी कर जो अंतरीण रिपोर्ट बाहर 6,000 जमा जमाकारी जो क्षुद्र जमाकारी जदि 3 वर्ष न्याय मिले तो हिसाब अनुसार जी 2013 अगस्त 5 तारीख 21 तारीख मध्य 8,19,000 एफिडेविट दाखल करते तो यादि मुझे हिसाब करी ताहले जदि 6-3 वर्ष को 6,000 लोक न्याय पाती ताहले याकु 409 वर्ष लगे 3 वर्ष जदि ये 6,000 लोक पाइबे तो 8,00,000 तो अधिक अच्छा ये 7 दिन भीतर ये दाखल होता है सरकार 8,19,000 एफिडेविट कर 6,000 प्रति 3 वर्ष सब पर दिलीप बाबू गोटे दुर्भाग्य कथा जितने जस्टिस विजु जनता दल रही अन्यपटे विजु जनता दल नेता तथा मुखपात्र एक स्पर्शकातर प्रसंग में भाग नापी भी राजी नुहत सुधीर बाबू मुझे आपको जीवाई चाहिए सुधीर बाबू जड़े जस्टिस मंतव्य को लेकिन अनेक चर्चा होशा कर 6,000 क्षुद्र जमाकारी टंका फेरी पाइबे निर्वाचन पूर्वर पंचायत निर्वाचन को नजर रखी ये गोटे राजनीतिक दृष्टिकोण रु साधारण जनता टंका फेरी पाइबा सरकार ये गोटे प्रकार घोषणा जदि करना कि रिपोर्ट प्रदान कर रिपोर्ट पर आपण को कौन लगुच वास्तव में सरकार से आंतरिकता अच्छी लोक टंका फेरी पातु एवं जो कथा दिलीप बाबू कहते जे 8,00,000 जमाकारी दरखास्त कर सरकार को टंका फेरी पाइबा जदि 6,000 हिसाब से कराए तो केते वर्ष लगे सरकार को टंका फेर सब बड़ गुरुत्वपूर्ण विषय प्रश्न हूँ आम जदि फेरबार मानसिकता था जहाँ ज्ञान बाबू कहले जदि मनोवृत्ति सरकार था निष्पत्ति सरकार था फेरबू तो तार कार्यक्रम अलग प्रकार जिते मनोवृत्ति अच्छे आम 117 लोकर आसेम्बली अधिकार कर तेनाली न फेर आम चलीजा आम कहीं किसी कर तेणु जहाँ कहु कौ गोटे करदे प्रथम आग जस्टिस एम एम दास जो कमिशन निजुक्ति से कौन पर अंतर प्रथम आग देखते कैटेगोरीटा जो लोक कल मत पचारा निमापड़े जे आज्ञा ये कमिशन बसुं कौन पुणी क्राइम ब्रांच तदंत कर चिटफंड कोर्ट कौन कटक बाजाप्ति हो बोली गोटे दौर
ତାପରେ କ୍ରାଇମ୍ ବ୍ରାଞ୍ଚର ଭିଜିଲାନ୍ସର କ'ଣ ଇନକ୍ୱାରି କରାଯାଉଛି, ଏସବୁ ଏତେ ପ୍ରକାର କ'ଣ ହେଉଛି ଚିଟ୍ ଫଣ୍ଡରେ। କିନ୍ତୁ ଆମେ ଯେଉଁ କମିଶନ କଥା ଗୋଟିଏ ଜିନିଷକୁ ଆସିବା, ଆମେ ପ୍ରମାଣ କରିବା କିଭଳି ଏଇ ଯେଉଁ ଜିନିଷଟା ଆଜି ରିପୋର୍ଟଟି ପ୍ରଦାନ କଲା ଗତକାଲି କରିଛନ୍ତି ତାହା ଗୋଟିଏ ଫାର୍ସ। ଏବଂ ଏଭଳି ମୁଁ ଭାବୁଛି ସେ ଯେଉଁ କାଗଜଟା ପଠେଇଛନ୍ତି ଜଷ୍ଟିସ୍ ଏମ୍ ଏମ୍ ଦାସ କମିଶନ ଯେଉଁ ପଠେଇଛନ୍ତି, ହୁଏତ କାଗଜଟା ମୋଟା ଦେଖାଯାଉଛି, କିନ୍ତୁ ଭାବୁଛି ତାହେଲେ ଗୋଟିଏ ଫର୍ଦ୍ଦ କାଗଜପତ୍ର ଲେଖା ହେଇଥିବ, ସମ୍ମାନର ସହିତ ସେ ଇସ୍ତଫା ଦେଇଥିବେ। ମୁଁ ଭାବୁଛି ଯେତେବେଳେ ଖୋଲା ହେବ, ଯଦି ସେ ଜଣେ ପ୍ରକୃତ ସଚ୍ଚୋଟ ଲୋକ ଏବଂ ପ୍ରକୃତ ତାଙ୍କର କିଛି ହିତାହିତ ଜ୍ଞାନ ଥାଏ, ସାମାନ୍ୟତଃ ସମ୍ମାନ ବି ମଧ୍ୟ ଜୁଡ଼ିସିଆରି ପ୍ରତି ଥାଏ, ସେ ଯେଉଁ ରିପୋର୍ଟଟା ପ୍ରଦାନ କରିଛନ୍ତି ତା ଦେହରେ ଗୋଟିଏ କାଗଜ ଥିବା ଦରକାର ଏବଂ ମୁଁ ସମ୍ମାନର ସହିତ ଇସ୍ତଫା ଦେଉଛି। କାରଣ ଲୋକମାନେ ତାଙ୍କ ଉପରେ କନଫିଡେନ୍ସ ହରାଇ ଚାଲିଛନ୍ତି, ଯେଉଁଠି ଗୋଟିଏ ସଂସ୍ଥା ଉପରେ ଲୋକଙ୍କର କନଫିଡେନ୍ସଟା ହରିଗଲା, ସେତେବେଳେ ସେ ଜଜ୍ ହୁଅନ୍ତୁ, ସେ ପଲିଟିକାଲ ଲୋକ ହୁଅନ୍ତୁ, ସେ IAS ଅଫିସର ହୁଅନ୍ତୁ ବା ସେ ବାପ ମା ମଧ୍ୟ ହୁଅନ୍ତୁ, ତାଙ୍କର କନଫିଡେନ୍ସ ହେଉଛି ବଡ଼ କଥା। ଆମେ ତେଣୁ ଆଜି ୟାଙ୍କ ଉପରେ ଆମର କନଫିଡେନ୍ସ ନାହିଁ। ଦ୍ୱିତୀୟ ପ୍ରଶ୍ନ, ସେ କେମିତି ଗୋଟେ ଭୁଲ ଯଦି ରିପୋର୍ଟ ଗୋଟେ ଦେଇଥିବ, ଇସ୍ତଫାପତ୍ର ନ ଦେଇକି ରିପୋର୍ଟ ଯଦି ଦେଇଥାନ୍ତି ତାହା ବି ମଧ୍ୟ ଫଲ୍ସ ମୁଁ ପ୍ରମାଣ କରୁଛି। 104 ସଂସ୍ଥା ନେଇଛନ୍ତି, ତା ଦେହରେ ରିପୋର୍ଟ ଦେଇଛନ୍ତି 88 ସଂସ୍ଥା ବାବଦରେ, ଆଉ 16 ସଂସ୍ଥା ବାବଦରେ ଦେଇନାହାନ୍ତି। 3 ପରେ କ'ଣ କଣ୍ଡିସନ ଥିଲା, ପ୍ରକୃତ ଜମାକାରୀକି ସେ ଚିହ୍ନଟ କରିବେ, ସେ ଟଙ୍କା ଫେରାଇବା ଦାୟିତ୍ୱ ନାହାନ୍ତି। ସେ ଯେଉଁ କହିଲେ ବିଜୁ ଜନତା ଦଳ ମିଟିଂରେ ଯେ ଆମେ ଅନେକ ଲୋକଙ୍କୁ ଫେରାଇ ସାରିଲୁଣି, ଏହା ଗୋଟିଏ ସମ୍ପୂର୍ଣ୍ଣ ମିଥ୍ୟା ଏବଂ ସେ ଜଣେ ମିଥ୍ୟାବାଦୀ। କାରଣ ସେ ଗୋଟିଏ ଲୋକଙ୍କୁ ବି ମଧ୍ୟ ଫେରାଇ ନାହାନ୍ତି ଏବଂ ଫେରାଇବା ବି ତାଙ୍କ ଦାୟିତ୍ୱ ନାହିଁ। ସେ ଯେଉଁ କମିଶନ ହୋଇଛନ୍ତି, ସେ କହିଲେ କ'ଣ କମିଶନଙ୍କର କଣ୍ଡିସନ ଅଛି, ସେ କହିତେ ପ୍ରକୃତ ଜମାକାରୀକୁ ଚିହ୍ନଟ କରି ସରକାରଙ୍କୁ ରିପୋର୍ଟ ଦେବେ, ଏବଂ କେଉଁ ବ୍ୟକ୍ତି ଏବଂ ବ୍ୟକ୍ତିବିଶେଷ ବା ସଂସ୍ଥା ୟା ଦେହରେ ସମ୍ପୃକ୍ତ ଅଛନ୍ତି ସେ ବାବଦରେ ରିପୋର୍ଟ ଦେବେ। 3 ଲାଗିଗଲା ପ୍ରକୃତ ଜମାକାରୀ ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହେଇପାରନ୍ତୁ, ତାପରେ ସେ ତାଙ୍କ ମତିଗତ ଯେତେବେଳେ ପ୍ରମାଣ କରିଦେଲେ ଗୋଟିଏ ଦଳୀୟ ସଭାରେ, ସେ ହେଉଛନ୍ତି ସେଇ ଦଳର ସଭ୍ୟ, ଯେଉଁଭଳି ଭାବେ ଜଷ୍ଟିସ୍ ରଙ୍ଗନାଥ ମିଶ୍ର କଂଗ୍ରେସରେ ସଭ୍ୟ ହୋଇଥିଲେ, ସେ ବର୍ତ୍ତମାନ ବିଜେଡ଼ିର ସଭ୍ୟ, ସେ ଯାହା କହିବେ ବିଜେଡ଼ିର ସ୍ୱାର୍ଥ ପାଇଁ କହିବେ, ଜମାକାରୀଙ୍କ ସ୍ୱାର୍ଥ ପାଇଁ କହିପାରିବେ ନାହିଁ, କିମ୍ବା ରାଜ୍ୟବାସୀଙ୍କ ପାଇଁ କହିପାରିବେ ନାହିଁ, କହିଲେ ବି ମଧ୍ୟ ଲୋକଙ୍କର ଆଉ ବିଶ୍ୱାସ ନାହିଁ। ତେଣୁ ସେ ବର୍ତ୍ତମାନ ଯେଉଁ ରିପୋର୍ଟଟି ଦେଇଛନ୍ତି, ସେ 88 ସଂସ୍ଥା ବାବଦରେ, ଆଉ 16 ସଂସ୍ଥା ବାବଦରେ ଦେଇନାହାନ୍ତି। ଡାକ୍ତୁ ସେ ଯେଉଁ ଦେଲେ 26,967 ଲୋକ 10,000 କମ୍ ରିପୋର୍ଟ କରିଛନ୍ତି, ସେ 26,967 ଠିକ ନୁହେଁ, କାରଣ ଆଉ 16 ସଂସ୍ଥା ବାବଦରେ ସର୍ଭେ କରିନାହାନ୍ତି। ତେଣୁ ଇଏ ଯେଉଁ ଆନ୍ତରୀଣ ଅନ୍ତରୀଣଟା ଦେଲେ, ସେ ଅନ୍ତରୀଣ ମଧ୍ୟ ସମ୍ପୂର୍ଣ୍ଣ ନୁହଁ, ଏ କାହିଁକି ଦେଲେ ନା, ଏକରେ ହେଉଛି ଯେଉଁ କୋଟି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି କମିଶନ ପାଇଁ, ସେଇ ତ ଯଦି ଗରିବ ଲୋକଙ୍କୁ ବି ବାଣ୍ଟି ଦିଆନା, ତା ମୋଟେ କମିଶନ ନ ବସିକିରି, କାରଣ କମିଶନ ହେଉଛନ୍ତି କେବଳ ସରକାରଙ୍କୁ ସାହାଯ୍ୟ କରିବେ ଏବଂ କିଛି ଆରାମରେ ରହିବେ, ଅପବ୍ୟୟ କରିବେ ସରକାରୀ ଅର୍ଥକୁ। ତେଣୁ ଏଇଥିପାଇଁ କମିଶନ ନିଯୁକ୍ତି କରାଯାଇଛି, ଏ ରିପୋର୍ଟର କିଛି ମୂଲ୍ୟ ନାହିଁ, କାରଣ ଏହା ମାତ୍ର 88 ସଂସ୍ଥା ମଧ୍ୟ ଦିଆହେଇଛି ଏବଂ 10,000 ଯେଉଁମାନେ କମ୍ ଜମା କରିଛି ରିପୋର୍ଟ ଦେଇନି। ୟା ଦେହରେ କେଉଁମାନେ ବ୍ୟକ୍ତିବିଶେଷ ସମ୍ପୃକ୍ତ ଅଛନ୍ତି, କେଉଁ ସଂସ୍ଥା ସମ୍ପୃକ୍ତ ଅଛି, ଇଏ କଥା ଯେଉଁ ତାଙ୍କ ଏଗ୍ରିମେଣ୍ଟ ଭିତରେ ଅଛି, ସେ ବାବଦରେ କୌଣସି ରିପୋର୍ଟ ଦେଇନାହାନ୍ତି ବୋଲି ପ୍ରକାଶ ପାଉନାହିଁ। ତେଣୁ ଏମ୍ଏମ୍ ଦାସ ଯେଉଁ ରିପୋର୍ଟ ଦେଲେ, ଯେଉଁ ବିଜୁ ଜନତା ଦଳ ମିଟିଂରେ ଯାହା କହିକି ଆସିଲେ, କେବଳ ବିଜୁ ଜନତା ଦଳ କିଭଳି ଭାବରେ ଏ ଯେଉଁ ଆସନ୍ତା ବୈତରଣୀ ପାରିହେବାକୁ ଅଛି, କାରଣ ଗୋଟିଏ ଦଳ ତ ସବୁ ପ୍ରକାର କ୍ଷମତାକୁ ଶେଷ ଆସେ, ସେଇ ଦଳ ଭିତରେ ସ୍ପିରିଟ୍ ହେଇ ତାର ଧ୍ୱଂସ ହୁଏ, ତାକୁ କେହି ଧ୍ୱଂସ କରନ୍ତି। ତେଣୁ ବିଜୁ ଜନତା ଦଳ ଅନୁମାନ କରୁଛି ଯେ ଇଏ ଧ୍ୱଂସ ପ୍ରବୃତ୍ତି ପ୍ରକ୍ରିୟା ଆରମ୍ଭ ହେଇଗଲାଣି, କାରଣ 2 କାଳ ଯେତେ କାର୍ଯ୍ୟକ୍ରମ ସେ କରୁଛନ୍ତି କେବଳ ଜନସାଧାରଣଙ୍କର କ୍ଷତି କରିବା ପାଇଁ। ସେ ବିଜୁ ଜନତା ଗୋଟିଏ ପଟେ ଗରିବ ଲୋକଙ୍କ ପାଇଁ କାର୍ଯ୍ୟକ୍ରମ ହେଉଛି ବିଜୁ ଜନତା ଦଳ ତଥା ସରକାର ଅନେକ କାର୍ଯ୍ୟକ୍ରମ କରୁଛନ୍ତି, କିନ୍ତୁ ଅନ୍ୟପଟେ ଗରିବ ଲୋକଙ୍କ ପାଖରୁ କୋଟି କୋଟି ଟଙ୍କା ଲୁଟ୍ ହେଇଗଲା, ଲୁଟ୍ ତାକୁ ଉଦ୍ଧାର କରାଯାଇଥିଲା, ସେଥିପାଇଁ ସେ ଆନ୍ତରିକତା ମୁଖ୍ୟମନ୍ତ୍ରୀ ଯେ ଛିଡ଼ା ହେଇକି ଉଦ୍ଘାଟନ କରିଥିଲେ, ସବୁ ପାଟ୍ରୋନାଇଜେସନ ଦିଆଯାଇଛି, ବହୁ ଆଲୋଚନା ଏ ବାବଦରେ ହେଲାଣି। ତେଣୁ ଆମେ ନିବେଦନ କରିବୁ, ସରକାର ତ ଲୋକଙ୍କୁ ଭଣ୍ଡଉଛନ୍ତି ଠିକ ଅଛି ଚଳିବ, କିନ୍ତୁ ଲୋକଙ୍କର ଗୋଟିଏ କଥା, ସେ ସରକାର ଆମକୁ ଟଙ୍କା ଦରକାର,
बहुत शीघ्र किभली भाव गरीब लोक टा फेरी पाइब से साधारण जनता दाबी करेक झील अबाड़ हो बस घर सरकार नजर मेकअप कले दिगला किसी लोक किशा शिखुनी क्या शिखबार प्रवृत्ति नहीं योजना तैयारी करदे टंकी चाउल आहार योजना करदे बास काम शेष लोक खुश कि लोकों पाखर जो मूलधन जो मूल पंजी जिते चिटफंड संस्था मैंने लुटी नहीं गले कि भाव फेर गरीब लोक मैंने कि पुणि निज मेरुदंड सड़की ठिया हे से आंतरिकता ना आज हम सरकार देखो ये गोटे राज्य गोटे सरकार चली जो गरीब साधारण चिफ मिनिस्टर रिलीफ फंडा कौन पाई चिफ मिनिस्टर रिलीफ फंडा यही कि आज पर्यंत आम जहाँ देखीचु ओडिशा राजनीति में मुख्यमंत्री जो माने अनुदान दिया जाए रिलीफ फंड रु विशेष भाव में स्वास्थ्यगत विभिन्न दृष्टिकोण रु अच्छा से पैसा को जो माने दान करुछंती कौन दान करुछंती ये भात डालमा भल लोक जाके रास्ता ठिया कि भात डालमा खाइबा पई यस माने गुटे सरकार मानसिकता कौन पाई जदि साधारण लोक भोट मानसिकतार आपण माने सब बेले रहिबे जे किभली भाव रे लोकों को आमे भूते कि भोट नबा एकदम केते दिन चलिबो आपणकर से टंकिकिया चाउल कथा छाड़ंतु आज राज्य को अवस्था टी सृष्टि जो विषय आज आलोच्य विषय जे गोटे साधारण गरीब लोकटे से चिंता को भूलैकि पैसा नि जाऊ कौन चिटफंड मीनस कौन ताठ से चाहूला धरतु ता पाखे 10,000 टंका अच्छी ता झीटी बाहर कर जो माने प्रवर्तले तू वर्ष कोड़े 20,000 पाइब ये जो मनोवृत्ति जो माने सृष्टि करले प्रोत्साहन किए दे आपण माने निजे देखी ये विभिन्न गणमाध्यम एक देखाई मुख्यमंत्री रही दल रेता साधारण लोकटी भाविला जेहेतु मुख्यमंत्री ठिया है कि आकु दौचंती निश्चित भाव मुख्यमंत्री आधे प्रस्थान अच्छी सेतिपाई से मानसिक भाव में भाविला जेहेतु सरकार आधे किसी हाथ अच्छी मो पैसाटा बुड़बन ये कथा से केवे चिंता भी करनथिला जे ता पैसाटा बुड़ीजिव किंतु बुड़ेले को माने ना से सरकारी दल एमएलए सरकारी दल एमपी सरकारी दल मंत्री किंतु आपण देखु 6,000 मात्र 6,000 खुद्र जमाकारी को चिन्हट करिसन सरकार 6,000 से मु आरंभ जो कथा कहू पुणी ताकू दोहरौछि मानसिकता गोटे हूँ विल पावर ये हूँ आ राज्य पाप सब बेले मु कहे रजा मुंडे रे तेणु जहाँ किसी आपण गुड़ तुले जिते प्रश्न कले भी मुख्यमंत्री मुंड को आसब काहेकि ना मुख्यमंत्री ऊपर निर्भर नहीं मुखिया केमिति बुझी पारले नी जे जो गरीब लोकटी से से जो टंका जमा करथला से वास्तव रे कोथि पय जमा करथला जो बाहर करे पय करथला ना ऑपरेशन करे पय करथला ना घर तयारी करे पय करथला ना निजो पेट खुशी पय करथला से तो कोथि थिला से तार मध्ये जांच करला नाही जांच तो हला नाही एठी जो जहा को सुधीर बाबू जो कथाटी कहउचंदे मु ता सहित संपूर्ण भाव रे एकमत जो न्यायाधीश जन को ये दायित्व रहिले जो भाई भाव प्रतिक्रिया सृष्टि है सारा ओडिशार जार मानविकता थी जड़े जे विज्ञ हो से दिन इस्तफा पत्र साधारण ज्ञान थी से दिन इस्तफा पत्र कारण मु गोटे बड़ भूल कर कथाटा जड़े न्यायाधीश किसी छोट नुहजे म्युनिसीपल कोर्टे से मजिस्ट्रेट नुहंती सी हूँ ओडिशा हाइकोर्टर जड़े विचारपति थे तेणु तांकर सही भली जेतो बेले चौकी रे बसंती न्यायाधीश तांको आखी आगे समस्ते समान से आपण देखिदेवे जे दंड धरिकी ठिया हुए से चौकीटा को पछुक टाणी दिए काहेकि आम ये कहिला जे सी विचारपति जे से अंध से चौकीटा तांको पछरे अछि कि नै से जानती नै से जे दंडधारी ता पछरे चौकीटा को लगे दिए जे तांको देखा जाऊ नै से चौकी रे बसिबे तेणु यही भली जो मानसिकता ये हूँ भारतीय संस्कृति ये जो न्याय परंपरा ताकू जे ध्वंस करुचंती मनीष से दिन इस्तफा दवा कथा आज जाए रही कि पुणी अंतरिम रिपोर्ट दौंती आठ लज्जार कथा कौन थी दिलीप बाबू कि भाव व्यवस्था चली देख 6,000 क्षुद्र जमाकारी चिन्हट हो टा फेरी पाइबार आशा देखा अंतरिम रिपोर्ट दिखाई बास्तव में रिपोर्ट कौन अच्छी बर्तमान सुधा स्पष्ट ना मुझे कही सारी प्रथम तो ये मुझे रखा चाहे देखते गोटे सरकार गोटे सरकार को समय सीमा दिहे 5 वर्ष दिहे
ସେ ଭାରତ ସରକାର ହଉ ବା ରାଜ୍ୟର ସରକାର ହଉ, ସେ ପାଞ୍ଚ ବର୍ଷ ଭିତରେ ଗୋଟେ ସରକାର ସେ ରାଜ୍ୟରେ ହଉ ବା ଦେଶରେ ହଉ କିଛି ପରିବର୍ତ୍ତନ ଆଣିପାରିବ, କିଛି ବିକାଶ ଆଣିପାରିବ, ଇଏ କଥା ହେଉଛି ପାଞ୍ଚ ବର୍ଷ ସମୟ। କିନ୍ତୁ ଏଠି ଚିଟ୍ଫଣ୍ଡ ପାଇଁ ଦେଖନ୍ତୁ ବର୍ଷରୁ ଅଧିକ କ୍ରାଇମବ୍ରାଞ୍ଚ ତଦନ୍ତ କଲା, ତ ତାପରେ ପୁଣି କମିଶନ ବସିଲା, କମିଶନର ମଧ୍ୟ ତିନି ବର୍ଷ ପୁରିଗଲା, ତ ଏଠି ଚାରି ବର୍ଷରୁ ଉର୍ଦ୍ଧ୍ୱ ହୋଇଗଲା। ତ ଚାରି ବର୍ଷରୁ ଉର୍ଦ୍ଧ୍ୱ ହେଲା ପରେ ଯେ ଏଠି କାମ କ'ଣ ଥିଲା, ଯେ ଜମାକାରୀକୁ ଚିହ୍ନଟ କରିବା। ତ ଜମାକାରୀକୁ ଚିହ୍ନଟ କରିବା ବାସ୍ତବିକ ଯଦି ଆନ୍ତରିକତା ଥିବ, ଯେଉଁଟାକି ପ୍ରଧାନ କ୍ୟାନ ଭାଇ କହୁଥିଲେ, ଯଦି ସରକାରଙ୍କର ଆନ୍ତରିକତା ଥାନ୍ତା ତାହେଲେ ଇଏ କମିଶନର ବି ଆବଶ୍ୟକତା ନଥିଲା। ତ କ୍ରାଇମବ୍ରାଞ୍ଚ ବି କଲା ଏବଂ ହାର୍ଡଡିସ୍କ ଯେଉଁ କମ୍ପାନୀମାନଙ୍କୁ ମଧ୍ୟ ସିଜ୍ କରାହେଇଛି, ତ ସେ ସିଜ୍ କଲାପରେ ସେ କମ୍ପାନୀମାନଙ୍କୁ ବସେଇକରି ମଧ୍ୟ ତାଙ୍କୁ ତାଙ୍କର ରେକର୍ଡ଼ସ ଆଣିକରି ମଧ୍ୟ କେଉଁମାନେ ଜମା କରିଛନ୍ତି, ତ ସିଏ ଯେଉଁ କମ୍ପାନୀମାନେ ରିପୋର୍ଟ ଦେବେ, ହୁଏତ ସେମାନେ ଯେଉଁ ରିପୋର୍ଟଟା ଦେବେ କେଉଁମାନେ ଜମା କରିଛନ୍ତି ସେଥିରେ ମଧ୍ୟ ତାଙ୍କର ଯେତିକି ଦେବେ ହୁଏତ କମେଇ ଦେଇପାରନ୍ତି। କିନ୍ତୁ ଏପଟେ ଲୋକ ବି ଆଫିଡେଭିଟ୍ କରିଛନ୍ତି, ତ ଇଏ କଥା ହେଉଛି ମାନେ ପାଖାପାଖି ସମସ୍ୟାର ସମାଧାନ ସେଇଠି ହେଇଥାନ୍ତା। ତ ଆଉ ଯେଉଁଠି ବାକି ରହିଗଲା ସେଠି କମିଶନ ବସାନ୍ତୁ ବା ତାଙ୍କର କ୍ରାଇମବ୍ରାଞ୍ଚ ତଦନ୍ତ କରୁ ବା ଏ କରୁ, ତ ସରକାରର ଆନ୍ତରିକତା ନାହିଁ। ଆଜ୍ଞା ଦୁଇଟା କଥା, କିନ୍ତୁ ଅନ୍ୟପଟେ ବି ଦେଖନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁ ଚିଟ୍ଫଣ୍ଡ ସଂସ୍ଥା ସେମାନେ ସମ୍ପତ୍ତି ମଧ୍ୟ ବାଜ୍ୟାପ୍ତ ହେଇପାରିବ। ଆଜ୍ଞା ଦୁଇଟା କଥା ହେଇପାରିବ ନାହିଁ, ଗୋଟିଏ ପଟେ ଅପରାଧୀ ଯେଉଁମାନେ ଚିଟ୍ଫଣ୍ଡ ମାଲିକ ଯେଉଁମାନେ ଲୁଟ୍ କରିଛନ୍ତି ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ଯେଉଁ ନେତାମାନେ ତାଙ୍କୁ ସୁରକ୍ଷା ଦେବା, ଏପଟରେ ଆମେ କହିବା ଯେ ଜମାକାରୀଙ୍କୁ ଆମେ ନ୍ୟାୟ ଦେବା, ଏ ଦୁଇଟା କଥା କେବେ ହେଇପାରିବ। ଯାହା କରିବାକୁ ପଡ଼ିବ ଗୋଟେ କଥା କରିବାକୁ ପଡ଼ିବ, ତ ଯଦି ଜମାକାରୀଙ୍କୁ ନ୍ୟାୟ ଦେବାକୁ ପଡ଼ିବ ତାହେଲେ ସରକାର ଯଦି ସତରେ ଆନ୍ତରିକତା ଅଛି ଏବଂ ଆନ୍ତରିକତାର ସହିତ ଚାହୁଁଛି ତାହେଲେ ଜମାକାରୀଙ୍କୁ ନ୍ୟାୟ ଦେବାକୁ ହେଲେ ଏପଟରେ ନିଶ୍ଚିତ ଭାବରେ ଚିଟ୍ଫଣ୍ଡ ମାଲିକ ଏବଂ ତାଙ୍କ ଦଳର ଏଠି ଯେଉଁ ନେତାମାନେ ବା ମନ୍ତ୍ରୀମାନେ ବିଧାୟକମାନେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ମଧ୍ୟ ଦଣ୍ଡବିଧାନ କରିବାକୁ ପଡ଼ିବ, ତାଙ୍କୁ ସୁରକ୍ଷା ଦେବା ଏବଂ ଏପଟରେ ମିଛରେ ପ୍ରଚାର କରିବା ଯେ ଆମେ ସତଚେଷ୍ଟିତ, ଆମେ ସବୁବେଳେ ଚାହୁଁଛୁ ଆଶା ସଞ୍ଚାର କରିବା ଜମାକାରୀଙ୍କ ମନ ଭିତରେ, ଓଡ଼ିଶାର ଜନସାଧାରଣ ମନ ଭିତରେ, ଇଏ ଦୁଇଟା କଥା ହେଇପାରିବନି, ଇଏ ନାଟକବାଜି ଚାଲିବନି। ସରକାରଙ୍କର ଆନ୍ତରିକତା ଇଚ୍ଛା ନାହିଁ, ସରକାରଙ୍କର ଏଇଆ ଇଚ୍ଛା ଯେମିତି ଭକୁଆବ ନେଇକରି ଓଡ଼ିଆଙ୍କୁ ଯେମିତି ଲୁଟିଲେ ସେଇଭଳି ଭାବରେ ମାନେ ଯେମିତି ବନ୍ୟା ବାତ୍ୟା ଯେମିତି ଲୋକଙ୍କର କ୍ଷତି ହୁଏ ଆଉ କିଛି ରିଲିଫ୍ ଦିଏ ସେ କଥା ବି ମଧ୍ୟ କରିପାରିଲା ନାହିଁ ଜମାକାରୀଙ୍କ ପାଇଁ। ଏବଂ ଅନ୍ୟପଟରେ କେବଳ ସେ ସୁରକ୍ଷା ଦେବା ପାଇଁ ଜମା ଯେଉଁମାନଙ୍କ ଠାରୁ ଲୁଟିଛନ୍ତି ଏବଂ ନିଜ ଦଳର ନିର୍ବାଚନ ଖର୍ଚ୍ଚକୁ ସେମାନେ ବହନ କରିଛନ୍ତି ଏବଂ ନିର୍ବାଚନରେ ଜିତିଛନ୍ତି, ସେଇଥିପାଇଁ ତାଙ୍କର ସତ୍ସାହସ ନାହିଁ, ତାଙ୍କର ମାନେ ମନରେ ସାହସ ନାହିଁ କି ତାଙ୍କର ସେ ସତ୍ସାହସ ନାହିଁ ଯେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ଏପଟରେ ମଧ୍ୟ ସେମାନେ ନିଜେ ତାଙ୍କ ଦଳର ନେତୃବୃନ୍ଦ ଯେଉଁମାନେ ମନ୍ତ୍ରୀ ବିଧାୟକ ବି ଆଜି ପଦରେ ଅଛନ୍ତି, ଦଳୀୟ ପଦରେ ଅଛନ୍ତି, ଆଉ ଯେଉଁମାନେ ଆଜି ମଧ୍ୟ ସରକାରଙ୍କର ଦାୟିତ୍ୱରେ ଅଛନ୍ତି, ମନ୍ତ୍ରୀ ଦାୟିତ୍ୱରେ ବିଧାୟକରେ ନିର୍ବାଚିତ ହୋଇଛନ୍ତି, ସେମାନେ ମଧ୍ୟ ସମ୍ପୃକ୍ତ, ସେମାନେ ଭାଙ୍ଗିଯିବେ, ସରକାର ଭାଙ୍ଗିଯିବ, ଯେଉଁଥିପାଇଁ ସେ ଭୟ ଅଛି। ଏଇ ଜମାକାରୀ ସବୁପରେ ବଡ଼ ଦୁର୍ଭାଗ୍ୟର ବିଷୟ ହେଲା ଯେ ଶହେରୁ ଅଧିକ ଚିଟ୍ଫଣ୍ଡ ସଂସ୍ଥା ଯେତେବେଳେ ରାଜ୍ୟରେ ଲୁଟିବା ପାଇଁ ଆସିଲେ ସେତେବେଳେ ସେମାନ ଲୋକଙ୍କ ପାଖରେ ପହଞ୍ଚିଲେ ସରକାରୀ ଦଳର ନେତାମାନେ ଏବଂ ପ୍ରଚାର ପ୍ରସାର କରିଲେ ଯେତେବେଳେ ଟଙ୍କା ଫେରି ପାଇବାର କଥା ଉଠୁଛି ସେତିକିବେଳେ ବିଜୁ ଜନତା ଦଳର ନେତାମାନେ ଏବେ ତାଙ୍କର ପ୍ରତିକ୍ରିୟା ରଖିବା ପାଇଁ ମଧ୍ୟ କୁଣ୍ଠାବୋଧ କରୁଛନ୍ତି। ଏଥିରୁ ପୁରା ସ୍ପଷ୍ଟ ହେଉଛି ଯେଉଁ ସରକାରୀ ମାନସିକତା ତଥା ବିଜୁ ଜନତା ଦଳର ନେତାଙ୍କର ଯେଉଁ ମାନସିକତା ଅଛି ସାଧାରଣ ଜନତାଙ୍କ ପ୍ରତି ଏଥିରୁ ପୁରା ସ୍ପଷ୍ଟ ହେଉଛି। ଏବେ ସମୟ ଛୋଟ ବ୍ରେକ୍ର ବ୍ରେକ୍ ପରେ ଆଲୋଚନା ସାର। ବ୍ରେକ୍ ପରେ ସ୍ୱାଗତ। ସରକାର ଆମକୁ ଟଙ୍କା ଦରକାର, ଏ ପ୍ରସଙ୍ଗରେ ଆମେ ଆଲୋଚନା କରୁଥିଲେ ଯେ ବିଜୁ ଜନତା ଦଳର ନେତା ତଥା କର୍ମୀ ଯେଉଁମାନେ ପ୍ରଚାର କରୁଥିଲେ ଚିଟ୍ଫଣ୍ଡ କମ୍ପାନୀମାନଙ୍କ ପାଇଁ, ଏବେ ଯେତେବେଳେ ଗରିବ ଲୋକମାନେ ଚିତ୍କାର କରୁଛନ୍ତି ଯେ ସରକାର ଆମକୁ ଟଙ୍କା ଦରକାର, ଆମ ଟଙ୍କା ଦରକାର, ସେତିକିବେଳେ ଚୁପ୍ ଅଛନ୍ତି। ଏଥିରେ ସରକାରୀ ମାନସିକତାକୁ ନେଇ ବଡ଼ ବିରାଟ ବଡ଼ ପ୍ରଶ୍ନ ଉଠୁଛି। ସୁଧୀର ବାବୁ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ଏଠି ତ ବିଜୁ ଜନତା ଦଳର ମାନସିକତାକୁ ନେଇ ଗୋଟେ ବିରାଟ ବଡ଼ ପ୍ରଶ୍ନ ଉଠୁଛି, ଜଷ୍ଟିସ୍ଙ୍କ ମାନସିକତାକୁ ମଧ୍ୟ ପ୍ରଶ୍ନ ଉଠୁଛି। ସବୁପରେ ଆପଣଙ୍କୁ ଲାଗୁଛି ଯେ ମୋଟାମୋଟି ଭାବେ ଗରିବ ଲୋକମାନଙ୍କର ଟଙ୍କା ଗରିବ ଲୋକମାନଙ୍କ ପାଖକୁ ଯାଉ ଏ ମାନସିକତା ସରକାରଙ୍କ ପାଖରେ ଅଛି କି ନା? ଏ ପ୍ରଶ୍ନ ଆଲୋଚନା କଲେ କିଛି ଦ୍ୱନ୍ଦ୍ୱ ୟା ଭିତରେ ନାହିଁ। ଯଦି ସରକାର ମାନସିକତା ଥାନ୍ତା ଲୋକ କାହାକୁ ତେବେ ତିନି ବର୍ଷ ଲାଗିନଥାନ୍ତା, ତିନି ଦିନ ଭିତରେ ଇଭିନି ଆଜି ଟେକ୍ନୋଲୋଜି ଯାହା ଡେଭଲପ୍ କରିଛି ତିନି ଦିନ ଭିତରେ ବାହାର କରିଥାନ୍ତା, କେବଳ ଗୁଡ଼ିଏ ଲୋକଙ୍କୁ ପୋଷିବା ପାଇଁ
କିଛି ଜଜ୍ ମାନେ ଯେଉଁମାନେ ରିଟାୟାର୍ଡ କରୁଛନ୍ତି ତାଙ୍କୁ ବସେଇକିରି ଅବସ୍ଥାକୁ ଗଡ଼େଇ ଯିବା ପାଇଁ ଏବଂ ବିଭିନ୍ନ ସମୟରେ ତାରି ଆଳ କରି ରାଜନୀତି କରିବା ପାଇଁ ଭୋଟ ଜିତିବା ପାଇଁ ନବୀନ ପଟ୍ଟନାୟକ ଏକୁ ସବୁ କରୁଛନ୍ତି। କାରଣ ସେ ନବୀନ ପଟ୍ଟନାୟକ ଯେଉଁମାନେ ବସୁଥିଲା ଆଲୋଚନା କରୁଥିଲା ଜଣେ ବିଚାରପତି ଯତ ଗୋଟେ ବ୍ୟବସ୍ଥା ଭିତରେ ଅଛନ୍ତି ସେ ଆସିକିରି ଗୋଟେ ଷ୍ଟେଟମେଣ୍ଟ ଦେବା ଆମ ଗାଁର ଯେଉଁମାନେ ବିଲରେ କାମ କରୁଛନ୍ତି ମଧ୍ୟ ସେମାନେ ଏ କଥାକୁ ବିଶ୍ୱାସ କରୁନାହାନ୍ତି ବା ପସନ୍ଦ କରୁନାହାନ୍ତି। ତେଣୁ କିଛି ଲୋକ କହୁଛନ୍ତି ଏ ଯେଉଁ ଜଷ୍ଟିସ୍ ବସିଛନ୍ତି ନ୍ୟାୟ କ'ଣ ଦେବେ ଏ ତ ନିଜେ ପାଗଳ ୟାଙ୍କର ପାଗଳ ବାଚାଳାମୀ ଛାଡ଼ିନି ଯେଉଁଠି ପାଇଲେ ଦଳୀୟ ମିଟିଂରେ ଯାଇ ଯୋଗ ଦେଇଦେଲେ ଆଗେ ବିଚାରପତିମାନେ କୌଣସି ବନ୍ଧୁମାନଙ୍କର ଫଙ୍କସନ୍କୁ ବି ମଧ୍ୟ ଯାଉନଥିଲେ ଖବରକାଗଜ ବି ମଧ୍ୟ ପଢ଼ୁନଥିଲେ। ଜଷ୍ଟିସ୍ ଆର୍ କେ ପାତ୍ର ଯେତେବେଳେ ଦୀର୍ଘ 2 ବର୍ଷ ହେଲା ଏହାର ତଦନ୍ତ କରୁଥିଲେ ଏହାର ଛାନ୍ଭିନ୍ କରୁଥିଲେ ଏହାର ରିପୋର୍ଟ ମଧ୍ୟ କରୁଥିଲେ ତାପରେ ଯେତେବେଳେ ଜଷ୍ଟିସ୍ ଆର୍ କେ ପାତ୍ରଙ୍କ ଦେହାନ୍ତ ପରେ ପରେ ଯେ ସେତେବେଳେ ଏମ୍ ଏମ୍ ଦାସଙ୍କୁ ଦାୟିତ୍ୱ ଦିଆଗଲା ଏମ୍ ଏମ୍ ଦାସ 2015 ଫେବୃଆରୀ 5 ତାରିଖରେ ଦାୟିତ୍ୱ ନେଉଛନ୍ତି କିନ୍ତୁ ରିପୋର୍ଟ ଆସୁଛି ଅନ୍ତରୀଣ ରିପୋର୍ଟ ଆସୁଛି 2016 ତାଙ୍କର ଯଦି ଅନ୍ତତଃ ପକ୍ଷେ ପଞ୍ଚାୟତ ଇଲେକ୍ସନଟା ଆହୁରି ବର୍ଷେ ଘୁଞ୍ଚିଥାନ୍ତା ଯଦି 17 ନହେଇ 18 ହେବାର ବ୍ୟବସ୍ଥା ଥାନ୍ତା ତାହେଲେ ଏଇ ଅନ୍ତରୀଣ ରିପୋର୍ଟଟା ହୁଏତ 2017 ମିଳିଥାନ୍ତା। କାରଣ ଯେହେତୁ 17 ପଞ୍ଚାୟତ ଇଲେକ୍ସନଟା ଅଛି ପୁଣି ସରକାର ଧପେଇବାକୁ ଚାହିଁବେ ଗରିବ ଲୋକମାନଙ୍କୁ ତାଙ୍କ ମନ ଭିତରେ ବିଭିନ୍ନ ପ୍ରକାର ସୃଷ୍ଟି କରିକି କେମିତି ତାକୁ ତାଙ୍କ ସପୋର୍ଟଟା ନେବେ ଯେଉଁଥିପାଇଁ ସେ ଆଜି ପ୍ରକାଶ କରିଛନ୍ତି ଏବଂ ରିପୋର୍ଟର ଆମେ କହିଲେ ରିପୋର୍ଟର ଅର୍ଥ କିଛି ନାହିଁ। କାରଣ ଯେଉଁ କାମଟା ଗୋଟିଏ ମାସ ଭିତରେ ହେଇପାରିଥାନ୍ତା ସେକୁ ବର୍ଷ ବର୍ଷ ଯଦି ସମୟ ଲାଗୁଛି କାହିଁକି ଲୋକେ କ'ଣ ବଞ୍ଚିକି ରହିଥିବେ କେବଳ ସେ ଟଙ୍କା କେମିତି ପାଇବେନି। ଆବସଲ୍ୟୁଟଲି ଇଏ ସରକାର ଥିବା ପର୍ଯ୍ୟନ୍ତ ମୁଁ ଦୃଢ ଭାବରେ କହିପାରିବି କାରଣ ଆମେ ସିଭିଲ ସୋସାଇଟି ତରଫରୁ ବିଭିନ୍ନ ସମୟରେ CBI ଅଫିସ ଘେର ଉଠୁ ଭଲ ମନ୍ଦ ସବୁ କାର୍ଯ୍ୟକ୍ରମ ଭିତରେ ଅଛୁ କିନ୍ତୁ ଆମେ କହୁଛୁ ଅନ୍ତତଃ ପକ୍ଷେ ଆମକୁ ହୃଦବୋଧ ହେଉଛି ବିଜୁ ଜନତା ଦଳ ସରକାରରେ ଥିବା ପର୍ଯ୍ୟନ୍ତ ଜମାକାରୀମାନେ କୌଣସି ପ୍ରକାର ଅର୍ଥ ପାଇପାରିବେ ନାହିଁ। ତେଣୁ ଇଏ ଯେଉଁ ଇଏ କେବଳ ଭୁଆଁ କେବଳ ଧୂଆଁବାଣ ସୃଷ୍ଟି ହେଉଛି ଏବଂ ସେ ମନ ଭିତରେ ନିଷ୍ପତ୍ତି କରିଦିଅନ୍ତୁ ଏ ସରକାର ପରିବର୍ତ୍ତନ ନହେବା ପର୍ଯ୍ୟନ୍ତ କେବେ ଜମାକାରୀମାନେ ପାଇପାରିବେନି ଫେରତ ଗୋଟିଏ ଟଙ୍କା ମଧ୍ୟ ପାଇ କେବଳ ପ୍ରଲୋଭିତ ହେଉଥିବେ ବିଭିନ୍ନ ସମୟରେ ଭୋଟ ଦେଇ ଚାଲିଥିବେ ଆଶାରେ ଥିବେ ଯେ ଆମେ ଫେରିପାଇବୁ କେହି ଫେରିପାରିବେନି। ଆଚ୍ଛା କ୍ଷୁଦ୍ର ଜମାକାରୀମାନେ ଟଙ୍କା ଫେରିପାଇବେ ଯେଉଁମାନେ 10,000 ବୋଧହୁଏ କମ୍ ପଇସା ଯେଉଁମାନଙ୍କର ଥିବ ସେମାନଙ୍କୁ ଟଙ୍କା ଫେରାଯିବ ଯେଉଁମାନେ 40,000 ରଖିଥିଲେ ଯେଉଁମାନେ 50,000 ରଖିଥିଲେ ଯେଉଁମାନେ 100,000 ରଖିଥିଲେ କିଏ ଝିଅ ବାହାଘର କରିବା ପାଇଁ ରଖିଥିଲା କିଏ ଅପରେସନ୍ କରିବା ପାଇଁ ସେମାନଙ୍କର ଅବସ୍ଥା କ'ଣ ହବ ସେମାନଙ୍କ ଟଙ୍କା କେବେ ଫେରିପାରିବ ଯେତେବେଳେ 3 ବର୍ଷ ପରେ 6,000 ଲୋକଙ୍କୁ ଦିଆଯିବ ଟଙ୍କା। ନାଇଁ ଦେଖନ୍ତୁ ସେ ଗୋଟେ ଇଏ ଗୋଟେ ପୁରାପୁରି ଭାବରେ ଏଇ ଯେଉଁ ମାନେ ନ୍ୟାୟାଧୀଶ ମହୋଦୟ ଏମ୍ ଏମ୍ ଦାସ ଯାହା ଦେଇଛନ୍ତି ଇଏ ସରକାରକୁ ସମ୍ପୂର୍ଣ୍ଣ ଭାବରେ ପ୍ରୋଟେକ୍ଟ କରିବା ପାଇଁ ଆଗାମୀ ପଞ୍ଚାୟତ ନିର୍ବାଚନକୁ କିଭଳି ଭାବରେ ସୁଚାରୁ ଭାବରେ ସମ୍ପାଦନ କରିବା ପାଇଁ ଭୁଆଁ ଲୋକଙ୍କୁ ଆପଣ ଦେଖନ୍ତୁ 6,000 ଯେ ଲକ୍ଷ ଲକ୍ଷ ଲୋକ ଜମାକାରୀ ଅଛନ୍ତି ତା ଭିତରୁ 10,000 ଭିତରେ ଭାବି ବର୍ଷକ ଭିତରେ ବାହାରିଲେ 6,000 6,000ଙ୍କୁ 10,000 କି 3,000 କି 5,000 କି 10,000 ଦେଲେ ଦେଇକି ଗୋଟାଏ ଲୋକଙ୍କ ଭିତରେ ପତିଆରା ସୃଷ୍ଟି କରାଯିବ ଯେ ଆମେ ଦବା ଆରମ୍ଭ କଲୁ ଯାହା ସୁଧୀର ବାବୁ କହୁଥିଲେ ମୁଁ ତାଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ଏକମତ ଇଏ କେବଳ ଲୋକଙ୍କୁ ଗୋଟେ ଭୁଆଁ ବୁଲାଇବା ପାଇଁ କାରଣ ସାଧାରଣ ଲୋକଙ୍କୁ ଯେତେବେଳେ ସେ ଗୋଟେ ଗାଁରେ ଯିଏ 5,000 ଦେଇଥିଲା ସେ ଯେତେବେଳେ ତା 5,000 ଟଙ୍କାଟି ପାଇଯିବ ସେତେବେଳେ ତାକୁ ଅନ୍ୟମାନେ ତାଙ୍କର ଯେଉଁ ପ୍ରଚାରକମାନେ ଅଛନ୍ତି ଗାଁରେ ଯେ ସେ ପାଇଗଲାଣି ତାକୁ ବି ପାଇବ ତେଣୁ ଏଇଭଳି ଆପଣ ଏ ଯେଉଁ ଗତ ନିର୍ବାଚନରେ ଏଇ କାର୍ଯ୍ୟଟି କରି ଯେଉଁ ଏଜେଣ୍ଟମାନେ ସେ ଏଜେଣ୍ଟମାନେ ବି BJD ଦଳର ପ୍ରଚାରକ ସାଜିଥିଲେ ଯେଉଁମାନେ ଟଙ୍କା ଡିପୋଜିଟ୍ କରାଇଥିଲେ ଗତ 2014 ନିର୍ବାଚନରେ ସେଇ ଚିଟ୍ ଫଣ୍ଡର ଏଜେଣ୍ଟମାନେ ହିଁ ଭୋଟ୍ କରାଇଛନ୍ତି ଗତ ନିର୍ବାଚନରେ କେବଳ ଯେ ତୋ ଟଙ୍କା ତୁ ପାଇବୁ ବ୍ୟସ୍ତ ହନା ଯେଉଁ 3,000 କୋଟି ଟଙ୍କା 300 କୋଟି ଟଙ୍କାର କର୍ପସ୍ ଫଣ୍ଡଟାକୁ ତିଆରି କରିଦେଲେ ସେଇଆକୁ ଦେଖେଇ ସେଇ ଏଜେଣ୍ଟମାନେ ଭୋଟ୍ ତିଆରି କରାଇଛନ୍ତି ପୁଣି ବର୍ତ୍ତମାନ ଏଇ ଯେଉଁ ପଞ୍ଚାୟତ ନିର୍ବାଚନରେ ସେଇ ଏଜେଣ୍ଟ ମାନେ ଯୋଉ ଏଜେଣ୍ଟ ଇଲେକ୍ସନ କରିଥିଲେ ସେଇମାନେ ସେଇ ଗେମ୍ ପ୍ଲାନ୍ରେ ଏଇଟା ବର୍ତ୍ତମାନ ହବାକୁ ଯାଉଛି ଏଇଟାକୁ ସେଥିପାଇଁ ଗୋଟେ ପ୍ଲାନିଂ ୱେରେ
ଏଇଟା ଭାବନ୍ତୁ ନାହିଁ ଯେ ଅଜାଣତରେ କିମ୍ବା ଇଏ ଭଳି, ନହେଲେ ଇଣ୍ଟରିମ୍ ରିପୋର୍ଟର କୌଣସି ଆବଶ୍ୟକତା ନାହିଁ। ଯେଉଁ ଯଦି ଠିକ୍ ଜଣେ ବିଚାରପତିଙ୍କର ସେହିଭଳି ମାନସିକତା ଥାଆନ୍ତା, ଯଦି ସେ ଏତେ ତତ୍ପର ସେ, ତାହେଲେ ଠିକଣା ଭାବରେ ପ୍ରଥମ କଥାଟି ହେଉଛି କେଉଁମାନେ ଜମାକାରୀ, ଯଦି ସେତିକି ବାହାର କରିଦେଇଥାନ୍ତେ, ଟଙ୍କା ପାଇବା କଥା ଦୂର କଥା, ଯଦି ସେତିକି ବାହାର କରିଥାନ୍ତେ ତାହେଲେ ଓଡ଼ିଶାର ଯେଉଁମାନେ ଜନସାଧାରଣ ମନ ଭିତରେ ଏକ ଆଶା ସୃଷ୍ଟି ହେଇଥାନ୍ତା ଯେ ନିଶ୍ଚିତ ଭାବରେ ଆମ କଥାଟା ବିଚାର ଯୋଗ୍ୟ ରହିଛି। ଆଖିରୁ ଲୁହ ଶୁଖିଯିବ କିନ୍ତୁ ଟଙ୍କା ମିଳିବନି, ଏଇଭଳିଆ ଆନ୍ତରିକତା ଅଛି ସରକାରଙ୍କର। କାହିଁକି ନା ଗୋଟେ ବଡ଼ କଥା ହେଉଛି ଯେ ଯେତେବେଳେ ଆହାର କେନ୍ଦ୍ର ହେଉଛି, ରାତି ଅଧିଆ ଆହାର କେନ୍ଦ୍ର ହେଉଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାତି ଅଧିଆ ଉଦ୍ଘାଟନ କରୁଛନ୍ତି, ଏବଂ ଯେତେବେଳେ ସରକାରୀ ଯୋଜନା ତିଆରି ହେଉଛି, ରାଜନୈତିକ ଯୋଜନା, ଯେତେବେଳେ ରାଜନୈତିକ ଫାଇଦା ନେବା ପାଇଁ ଯେଉଁ ଯୋଜନା ତିଆରି ହେଉଛି, ରାତି ଅଧିଆ ହେଇପାରୁଛି, ସେଥିରେ ସରକାରଙ୍କ ଆନ୍ତରିକତା ଅଛି। ଏବଂ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ ଟଙ୍କା ଦେଇକି ଆହାର କେନ୍ଦ୍ରରେ ଲାଗିପାରୁଛି, କିନ୍ତୁ ସାଧାରଣ ଗରିବ ଜନତାଙ୍କ ପାଖରେ ଟଙ୍କା ପହଞ୍ଚି ପାରୁନି ଦିଲ୍ଲୀପ ବାବୁ। ଇଏ ହେଉଛି ଶାସନ ରାଜ୍ୟ ସରକାରଙ୍କର। 2014 ନିର୍ବାଚନରେ ମଧ୍ୟ ଚିଟ୍ଫଣ୍ଡ ମାଲିକମାନଙ୍କର ଚିଟ୍ଫଣ୍ଡ ପଇସାରେ ବିଜୁ ଜନତା ଦଳ ନିର୍ବାଚନ ବି ଲଢ଼ୁଥିଲା, ଏବଂ ଏଠି ମୁଖ୍ୟମନ୍ତ୍ରୀ, ଏଠି ପ୍ରଥମ କଥା ହେଉଛି ଏ ପ୍ରଶ୍ନର ଉତ୍ତର ଦେବ କିଏ। ଏ ପ୍ରଶ୍ନର ଉତ୍ତର ଦେବା ପାଇଁ ବିଜୁ ଜନତା ଦଳ ଯିଏ ଶାସନରେ ଅଛନ୍ତି ତାଙ୍କର ପ୍ରତିନିଧିମାନେ ଏଇ ଆଲୋଚନାକୁ ଆସୁନାହାନ୍ତି, ଏବଂ ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ ରାତି ଅଧିଆ ଯେଉଁ କି ବୁଝନ୍ତି ସେଇଟା ଆହାର କେନ୍ଦ୍ର ଉଦ୍ଘାଟନ କରୁଛନ୍ତି ବା ସେଠିକି ଯାଉଛନ୍ତି, ଇଏ ସେମିତି ରାତି ଅଧିଆ ଏବଂ କେଉଁ ଆଗ୍ରହରେ ଏବଂ କାହାର ପ୍ରେସରରେ, ଇଏ ମଧ୍ୟ ଚିଟ୍ଫଣ୍ଡର ଯେଉଁ କମ୍ପାନୀମାନଙ୍କର ଯେଉଁ ତାଙ୍କର ଯେଉଁ ଉତ୍ସବ ହେଉଥିଲା, ଉତ୍ସବ ପାଳନ ହେଉଥିଲା, ଇଏ ଉତ୍ସବରେ ଇଏ ବିଜୁ ଜନତା ଦଳର ମନ୍ତ୍ରୀ ଯେଉଁମାନେ ଅଛନ୍ତି ନବୀନ ବାବୁଙ୍କ ମନ୍ତ୍ରିମଣ୍ଡଳରେ ଏବଂ ନବୀନ ବାବୁ ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ଇଏ ସବୁ ଫଙ୍କସନ୍ରେ ଆଟେଣ୍ଡ କରିଥିଲେ, ଯାହାକୁ ଯାହାକୁ ଯାହା ଯାହା ବିଶ୍ୱାସ ଯାହା ବିଶ୍ୱାସ ଜନ୍ମେଇଲା ସାଧାରଣ ଲୋକଙ୍କ ପାଖରେ, ସାଧାରଣ ରଖିଲେ। ତେଣୁ ସେ ମୁଖ୍ୟମନ୍ତ୍ରୀ ଏବଂ ଏହାର ଦୁର୍ନୀତିର ପର୍ଦ୍ଦାଫାସ କରିବେ ଏବଂ ନ୍ୟାୟ ଦେବେ, କ୍ରାଇମବ୍ରାଞ୍ଚ ତଦନ୍ତ କରିଥିଲେ, ତେଣୁ ସେ ପ୍ରଶ୍ନ ସେ ଉତ୍ତର ଦେବା ଦରକାର ଯେ କ୍ରାଇମବ୍ରାଞ୍ଚ ତଦନ୍ତରେ କ'ଣ ହେଇଛି। ଏବଂ ତାପରେ କମିଶନ ବସେଇଥିଲେ, କମିଶନ ବସେଇବା ମଧ୍ୟ 3 ବର୍ଷରୁ ଉର୍ଦ୍ଧ୍ୱ ହୋଇଯାଇଛି, ତେଣୁ କମିଶନ ରିପୋର୍ଟ କ'ଣ ଆସିଛି, ତାଙ୍କ ସରକାର କ'ଣ ସେ ବିଷୟରେ ପଦକ୍ଷେପ ନେଇଛି ତା'ର ମଧ୍ୟ ରିପୋର୍ଟ ରଖିବେ। ଏବଂ ଚିଟ୍ଫଣ୍ଡ ଜମାକାରୀମାନେ ଯେଉଁମାନେ କ୍ଷତିଗ୍ରସ୍ତ ଜମାକାରୀ, ସେ କ୍ଷୁଦ୍ର ଜମାକାରୀ ହେଉ ବା ବୃହତ୍ ଜମାକାରୀ ହେଉ ବା ମଧ୍ୟମ ଜମାକାରୀ ହେଉ, ଯିଏ ଗରିବ ଲୋକ ଝିଅ ବାହାଘର କରିବା ପାଇଁ, ଯିଏ ବ୍ୟବସାୟଟେ କରିବା ପାଇଁ, କିଏ ତା'ର ସ୍ୱାସ୍ଥ୍ୟଗତ ଭବିଷ୍ୟତରେ ବୟସ ହେଲେ ସ୍ୱାସ୍ଥ୍ୟଗତ ରକ୍ଷା ନିଜକୁ ସୁରକ୍ଷିତ ରଖିବା ପାଇଁ, ଯିଏ ଯେଉଁ ବାଟରେ ନିଜେ ରଖିଥିଲା ନିଜ ପରିବାର ଗୁଜୁରାଣ ମେଣ୍ଟେଇବା ପାଇଁ, ଝିଅ ବାହାଘର କରିବା ପାଇଁ, ଅନ୍ୟାନ୍ୟ କଥା ପାଇଁ, ତେଣୁ ସିଏ କେଉଁଦିନ ନ୍ୟାୟ ପାଇବେ ଇଏ କଥା ମଧ୍ୟ ମୁଖ୍ୟମନ୍ତ୍ରୀ ସେ ଉତ୍ତର ରଖନ୍ତୁ। ଏଠି ଯଦି ମୁଖ୍ୟମନ୍ତ୍ରୀ ଉତ୍ତର, କାରଣ ମୁଖ୍ୟମନ୍ତ୍ରୀ ଅତୀତରେ ଯେଉଁ କଥା କହିଛନ୍ତି, ନିଜେ ଆସିକରି ମଧ୍ୟ କ୍ରାଇମ ତଦନ୍ତ ଘୋଷଣା କରିଛନ୍ତି, କମିଶନ ତଦନ୍ତ ହେବ ଘୋଷଣା କରିଛନ୍ତି, ଏବଂ ଲୋକଙ୍କ ମନରେ ବିଶ୍ୱାସ ଜନ୍ମେଇଛନ୍ତି, ବିଶ୍ୱାସ ଦେଇଛନ୍ତି ଯେ ନିର୍ବାଚନକୁ ଆଖି ଆଗରେ ରଖିକରି, ତ ଆଜି ମଧ୍ୟ ଯେଉଁ ନାଟକ କରାଯାଉଛି, ଏବଂ ସେ ବି 300 କୋଟି ଟଙ୍କାର କର୍ପସ ଫଣ୍ଡ କଥାଟା ବି ଘୋଷଣା କରିଥିଲେ ସରକାର, ଏବଂ ଏଠି ସେ 300 କୋଟି ଟଙ୍କାର ଯେଉଁ କର୍ପସ ଫଣ୍ଡ ଘୋଷଣା ହେଇଥିଲା ସାଧାରଣ ନିର୍ବାଚନ ପୂର୍ବରୁ, 2014 ନିର୍ବାଚନ ପୂର୍ବରୁ, ତ ସେ କଥା ବି କ'ଣ ହେଲା, ଜମାକାରୀ ଚିହ୍ନଟ ହେଇପାରିଲେ ନାହିଁ, କର୍ପସ ଫଣ୍ଡ ଅଛି କି ନାହିଁ କି ମିଛରେ ଘୋଷଣା ହେଇଥିଲା ତାହା ମଧ୍ୟ ବି ଜଣା ନାହିଁ କାହାକୁ, ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ କ'ଣ ହେଲା ତାହା ବି ଜଣା ନାହିଁ, ଏବଂ କମିଶନର ମଧ୍ୟ ଅବସ୍ଥା ଏହା, ଏବଂ ନିଜେ କମିଶନ ମଧ୍ୟ ବିଜୁ ଜନତା ଦଳର ପାର୍ଟି ହେଇଯାଇଛନ୍ତି, ମାସେ ତଳେ ସେ କହୁଥିଲେ ଯେ ଏଠି କିଛି କରିହେବ ନାହିଁ, ସରକାର ସରକାର ଉପରେ ଚାପ ତ ଏ କଥା ଭିତରେ, ତେଣୁ ଏଠି କେବଳ ମୁଖ୍ୟମନ୍ତ୍ରୀ ଶାସନରେ ଯିଏ 16 ବର୍ଷ ଧରି ଶାସନ ଅଛନ୍ତି, ଏବଂ ଯିଏ ଏ ଚିଟ୍ଫଣ୍ଡ କମ୍ପାନୀମାନଙ୍କୁ ପ୍ରଶ୍ରୟ ଦେଇଛନ୍ତି ଏବଂ ଲୋକଙ୍କୁ ଲୁଟ୍ କରିବାରେ ତାଙ୍କୁ ସହଯୋଗ ସରକାର କରିଛି, ଆଜି ମଧ୍ୟ ସରକାର ଯେଉଁ ମାନେ ଏପଟରେ ନିଜକୁ ସୁରକ୍ଷା ଦେବା, ସେପଟେ ଜମାକାରୀଙ୍କୁ ନ୍ୟାୟ ଦେବା, ଉତ୍ତର କେବଳ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଅଛି, ଆପଣ ତ ସରକାର କେନ୍ଦ୍ରରେ ଅଛନ୍ତି, କାହିଁକି ଆପଣଙ୍କ ଭିତରେ ସେଇ ତତ୍ପରତା ଦେଖିବାକୁ ମିଳୁନି, କାହିଁକି ସରକାରଙ୍କ ଉପରେ ଆପଣଙ୍କ ପକ୍ଷରୁ କାହିଁକି ଚାପ ପଡ଼ୁନି, କାହିଁକି ସିବିଆଇ ତଦନ୍ତ ଶିଥିଳ ହେଇଗଲା। ଆପଣ ଜାଣି ରଖିବା ଦରକାର ଯେଉଁ ସିବିଆଇ ତଦନ୍ତ ବି ହେଉଛି, ସିବିଆଇ ତଦନ୍ତ ଏଠି କେନ୍ଦ୍ର ସରକାର ଲଦି ଦେଇନି କି କେନ୍ଦ୍ର ସରକାର ଏ କରିନି, ଇଏ ବି ମଧ୍ୟ ଏକ କେସ୍ ହେଇଥିଲା ଯେଉଁଟାକି ପବ୍ଲିକ ଲିଟିଗେସନ PIL ହେଇଥିଲା, ଏବଂ ଏଇଆକୁ ଆଧାର କରିକି ସର୍ବୋଚ୍ଚ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ
ଯୋଉ ନିର୍ଦ୍ଦେଶ ଦେଇଥିଲା ଏବଂ ତାଙ୍କରି ତତ୍ତ୍ୱାବଧାନରେ ଏଠି ସିବିଆଇ କଥା ଚାଲିଛି। ଦ୍ୱିତୀୟରେ ରାଜ୍ୟ ସରକାର ଦ୍ୱିତୀୟରେ କ୍ରାଇମ ବ୍ରାଞ୍ଚ ଯେତେବେଳେ ତଦନ୍ତ କରୁଥିଲା ଯୋଉ ସଂଗ୍ରହ କରିଥିଲା ତାହା ମଧ୍ୟ ପହଞ୍ଚିଛି କି ନାହିଁ ସିବିଆଇ ପାଖରେ ତାହା ମଧ୍ୟ ଏବେ ଯୋଉ ତଥ୍ୟ କେତେ ଦୂର ପହଞ୍ଚି ନାହିଁ। କିନ୍ତୁ ନିଶ୍ଚିତ ଭାବରେ ସିବିଆଇ ମଧ୍ୟ ଶିଥିଳ ହେବା ଉଚିତ ନୁହେଁ। ସିବିଆଇ ଏହା ଉପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର ଏବଂ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ତାଙ୍କର ମନିଟରିଂରେ ସିବିଆଇ କରୁଛି ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ଆହୁରି ମଧ୍ୟ ସିବିଆଇକୁ ତତ୍ପର କରିବା ମଧ୍ୟ ଆବଶ୍ୟକତା ରହିଛି କାରଣ ଗରିବ ଜନସାଧାରଣ ଲୋକ ନ୍ୟାୟ ପାଇବା ପାଇଁ ସୁଧୀର ବାବୁ ଆବଶ୍ୟକତା ସହିତ ଯେତେବେଳେ ଲୋକଙ୍କ ପାଖରେ ଲୋକ ଏକୁଟିଆ ହେଇଯାଉଛନ୍ତି ଲୋକ ଚିତ୍କାର କରୁଛନ୍ତି କିନ୍ତୁ ଲୋକଙ୍କ ଟଙ୍କା ଫେରି ପାଉନାହାନ୍ତି ଲୋକମାନେ ବର୍ତ୍ତମାନ କେବଳ ଚିତ୍କାର କରିବା ବ୍ୟତୀତ ଆଉ କିଛି ବ୍ୟବସ୍ଥା ନାହିଁ। କାରଣ ବିଜେଡି ନିଷ୍ପତ୍ତି କରିଛି ଯେ ଆମେ ଯେହେତୁ ଏ ଚିଟ୍ଫଣ୍ଡରେ ସମ୍ପୃକ୍ତ ଅଛୁ ଆମେ କେବେ ହେଲେ ଦେଇପାରିବୁ ନାହିଁ ଦେବୁ ନାହିଁ ଲୋକଙ୍କୁ କେବଳ ଭୁତେଇବୁ। ବିଜେପି ବି ମଧ୍ୟ ତାଙ୍କର ମନ୍ତ୍ରୀ କହିସାରିଛନ୍ତି ଯେ ସରକାର ଚାହିଁବାରୁ ବା ସିବିଆଇର କେନ୍ଦ୍ର ସରକାରଙ୍କ ଦୟାରେ ଇଏ ରାଜ୍ୟ ସରକାର ଚାଲିଛି ନହେଲେ ସେ ବନ୍ଧା ହେଇଯାଆନ୍ତେ କେତେବେଳେ ଏ କଥା ହିଁ ମଧ୍ୟ କହିଛନ୍ତି ଯୋଉ ହେଲେ ବରା। ତେଣୁ ବର୍ତ୍ତମାନ ବିଜେପି ମଧ୍ୟ ଆଗାମୀ ଦିନରେ ବିଜେଡି ସାଙ୍ଗେ ସମଝୋତା କରି ଓଡ଼ିଶାରେ ଶାସନ କରିବାର ସମ୍ଭାବନା ଥିବାରୁ ହୁଏତ ବିଜେପି ଲୋକମାନେ ମଧ୍ୟ ସିବିଆଇକି ଇନାକ୍ଟିଭ କରିଦେଉଛନ୍ତି। ଆମେ ବାରମ୍ବାର ସିବିଆଇ ଅଫିସର ଧାରଣା ଦେଲେ ମଧ୍ୟ ଇଏ ସିବିଆଇ ଆକ୍ଟିଭ ହେଉନାହିଁ। ତିନି ବର୍ଷ ତ ଚାଲିଗଲା ଲିଷ୍ଟ ହେଇପାରିଲାନି ଆଉ ସିବିଆଇ କରିବ କ'ଣ କମିଶନର କରିବେ କ'ଣ ସରକାର କରିବେ। ସୁଧୀର ଭାଇ ଯେଉଁ କଥାକୁ ରଖିଲେ ମୁଁ ଏ କଥାରେ ଖାଲି ଇଏ କରୁଛି ଯେ ଆକ୍ଚୁଆଲି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ କ'ଣ କହିଛନ୍ତି ମୁଁ ତ ନିଜେ ଶୁଣିନାହିଁ। ସେ ଯେଉଁ କଥାଟା କହିଛନ୍ତି ଯେ କେନ୍ଦ୍ର ସରକାରଙ୍କ ଦୟାରେ ଯେଉଁ କଥା ରହୁଛି ଯେ ଏଠି ଆର୍ଥିକ ଅନୁଦାନ କଥା ହେଉଛି ଯେତେବେଳେ ଭାରତ ସରକାର ଯେଉଁ ସାମ୍ବିଧାନିକ ବ୍ୟବସ୍ଥା ଅଛି ଯେଉଁ ଆମର ସଂଘୀୟ ବ୍ୟବସ୍ଥା ଅଛି ଏ ସଂଘୀୟ ବ୍ୟବସ୍ଥାରେ ଏଠି କେନ୍ଦ୍ର ସରକାରଙ୍କର ଅନୁଦାନ ଦେଇଥାଏ ରାଜ୍ୟ ସରକାରକୁ ଏବଂ ସେହି ଆଧାରରେ ଯେ ଆଜି ରାଜ୍ୟରେ ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ହେଉଛି ରାଜ୍ୟ ଯେଉଁଭଳି ଭାବରେ କେନ୍ଦ୍ର ଅନୁଦାନକୁ କାର୍ଯ୍ୟରେ ପରିଣତ କରିପାରୁନି କାର୍ଯ୍ୟାନ୍ୱୟନ କରିପାରୁନି ଫେରିଯାଉଛି। ଅନ୍ୟପକ୍ଷରେ ମଧ୍ୟ ଯେଉଁ ଦେଉଥିବା କେନ୍ଦ୍ର ସରକାରଙ୍କ ଅନୁଦାନ ବା କେନ୍ଦ୍ର ସରକାର ଯୋଜନାକୁ ଇଏ ଆଉ ଏକ ନାଁ ଦେଇକରି ମଧ୍ୟ ରାଜ୍ୟ ସରକାର ଯୋଜନା ଯେମିତି ଚାଉଳରେ 37 ଟଙ୍କା କେନ୍ଦ୍ର ସରକାର ଦେଉଥିଲା ବେଳେ 2 ଟଙ୍କା ରାଜ୍ୟ ସରକାର ପ୍ରସଙ୍ଗରେ ମନ୍ତ୍ରୀ କହିଥିବେ ମନ୍ତ୍ରୀ ସିବିଆଇ କଥାଟା ଏ କଥାଟାକୁ ଯୋଡୁଛନ୍ତି ସୁଧୀର ଭାଇ ଏହା ସମ୍ପୂର୍ଣ୍ଣ ମାନେ ଗୋଟା ମାନେ ମନ୍ତ୍ରୀଙ୍କ ଉଦ୍ଦେଶ୍ୟ ସେୟା ହିଁ ଥାଇପାରେ ଲୋକ ଭାବୁଛନ୍ତି ସେଇ ଲୋକ ଭାବିଛନ୍ତି ଏବଂ ସେଇ ଲୋକ ମଧ୍ୟ ଆଜି ବିଜୁ ଜନତା ଦଳକୁ ସରକାରରେ ମଧ୍ୟ ବସେଇଛନ୍ତି ବହୁ ଭୋଟରେ 170 ସିଟ୍ ଜିତିଛନ୍ତି ଏବଂ ଲୋକ ଯଦି ବୁଝିଥାନ୍ତେ ଲୋକ ଯଦି ଠିକ କଥାଟା ଭାବିଥାନ୍ତେ ଆଜି ଏ ଅବସ୍ଥା ହେଉନଥାନ୍ତା ଓଡ଼ିଶା ରାଜ୍ୟ ଆହୁରି ଏତେ ପଛକୁ ଯାଇନଥାନ୍ତା ଏବଂ ନବୀନ ପଟ୍ଟନାୟକ ଭଳି ଗୋଟେ ଅଯୋଗ୍ୟ ଅପାରଗ ସରକାର 16 ବର୍ଷ ଧରିକି ଶାସନ କରୁନଥାନ୍ତା ଚତୁର୍ଥ ପାଳି। ଲୋକ ବି ମଧ୍ୟ ବୁଝିବାର ଆବଶ୍ୟକତା ଅଛି ବିରୋଧୀ ଦଳଙ୍କର ବି କାର୍ଯ୍ୟର ଆବଶ୍ୟକତା ଅଛି ଏବଂ ସରକାର ଯେ ତାର ଯେଉଁ ଦାୟିତ୍ୱ ଅଛି ଯେଉଁ ଗୁରୁ ଦାୟିତ୍ୱ ଅଛି ଯେଉଁ ନୈତିକ ଦାୟିତ୍ୱ ଅଛି ସେ ଦାୟିତ୍ୱ ଲିଭେଇବା ଦରକାର। ଯେଉଁ ସରକାର ଦାୟିତ୍ୱ ନ ଲିଭେଇବ ସାଧାରଣ ଲୋକ ହିଁ ତା କଥା ବୁଝିବେ। ଅନେକ ଅଛି ଆପଣ ରାଜ୍ୟ କଂଗ୍ରେସରେ କାମ କରିଛନ୍ତି ଏବଂ ରାଜ୍ୟ କଂଗ୍ରେସକୁ ମଧ୍ୟ ଭଲ ଭାବେ ଦେଖିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିକୁ ମଧ୍ୟ ଦେଖୁଛନ୍ତି। ଏବେ ଆପଣ ତୃଣମୂଳ କଂଗ୍ରେସରେ ଅଛନ୍ତି। ଏବେ ବଡ଼ ପ୍ରଶ୍ନ ଉଠୁଛି ବିରୋଧୀମାନଙ୍କ ଉପରେ ଯେ ବିରୋଧୀଙ୍କ ଉପରେ ଯେଉଁ ଭରସା ସାଧାରଣ ଜନତାଙ୍କ ଆସିବା କଥା ସେ ଭରସା କାହିଁକି ବିରୋଧୀଙ୍କ ଉପରେ ଆସୁନାହିଁ ବିରୋଧୀଙ୍କ ଚାପ କାହିଁକି ସରକାରଙ୍କ ଉପରେ ପଡ଼ୁନାହିଁ। ଆପଣ ଦେଖନ୍ତୁ ଓଡ଼ିଶାରେ କଂଗ୍ରେସଟା ଫେଲ୍ କରିଯାଇଛି ସମ୍ପୂର୍ଣ୍ଣ ଭାବରେ ଏ କଥାକୁ ମାନିବାକୁ ପଡ଼ିବ। ଏଠି ଯେଉଁ ମୁଖ୍ୟ ବିରୋଧୀ ଦଳ ହେଉଛି ଓଡ଼ିଶାରେ କଂଗ୍ରେସ କିନ୍ତୁ ଓଡ଼ିଶାରେ କଂଗ୍ରେସ ନେତୃତ୍ୱ ସମ୍ପୂର୍ଣ୍ଣ ଭାବରେ ଫେଲ୍ କରିଯାଇଛି ଯେଉଁଥିପାଇଁ ଏଠି ବିରୋଧୀ ଦଳ ବର୍ତ୍ତମାନ ନାହିଁ। ବର୍ତ୍ତମାନ କେବଳ ଯେଉଁମାନେ ସୋସିଆଲ ସୋସାଇଟିରେ ଯେଉଁମାନେ ସିଭିଲ ସୋସାଇଟି ବର୍ତ୍ତମାନ ଆପଣ ଦେଖନ୍ତୁ ଭାଷା ପାଇଁ ଆନ୍ଦୋଳନ କୌଣସି ଦଳ କଲା ଆପଣ ଦେଖନ୍ତୁ ମଦ ପାଇଁ ଆନ୍ଦୋଳନ ଇଲେକ୍ଟ୍ରି କଥା ଯେଉଁଟା ସାଧାରଣ କଞ୍ଜ୍ୟୁମରର ଆବଶ୍ୟକତା ତା ପାଇଁ କୌଣସି ଦଳ ଠିଆ ହେଲା ଏଠି ବର୍ତ୍ତମାନ ଏଥିରୁ ସ୍ପଷ୍ଟ ହେଇଯାଇଛି ଯେ ଏ ରାଜ୍ୟରେ ବିରୋଧୀ ଦଳ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଫେଲ୍ କରିଯାଇଛି। ବିଶେଷ ଭାବରେ କଂଗ୍ରେସ ମୁଖ୍ୟ ବିରୋଧୀ ଦଳ ଏଠି କାର୍ଯ୍ୟ କରୁନାହିଁ ଯାହାର ସୁଯୋଗ ବର୍ତ୍ତମାନର ସରକାର ନେଉଛି ଯେଉଁଥିପାଇଁ ଆଜି ଯେତେ ଅବ୍ୟବସ୍ଥା ଦେଖୁଛନ୍ତି ଏ ସବୁ ପାଇଁ ମଧ୍ୟ ବିରୋଧୀ ଦଳମାନେ ଦାୟୀ।
जिते मुंड आम मुंड टेक कह आम कार्य करुचु विधानसभा जो भाई भाव में नाटक चलला जो भाई भाव में मंत्री मैंने जड़े विरोधी दल नेता प्रति जो भाषा प्रयोग कले ये अत्यंत दुर्भाग्यर कथा ये राज्यपाई तेणु ये कथा जदि कहीं बुझे आम साधारण लोक कौटी आसिक रास्तार ठिया हो आंदोलन कैनि आंदोलन किए कै आंदोलन विरोधी दल जो दल सब राजनीतिक दल प्रोत्साहन आंदोलन हुए कि राज्य में कौन कौ आंदोलन विरोधी राज्य में विरोधी दल जो भाई भूमिका निर्वाह निभेवा कथा से कार्यटी करूना जो आज नवीन पट्टनायक भे अजोग्य अपारग जिते आडभर आप लगे सब लगभग गोटे लोक आज ये आज विदेशी लोक मैंने ये राज्य को शासन कर प्रशासक मान सब दुर्भाग्यर कथा जो प्रशासक कौन ना तीन महल कथा आसी आम जीवन अमक टी कि ये जो आज जो अवस्था सृष्टि जड़े प्रशासक बर्तमान गोटे दल को शासन कर गोटे राज्य को शासन कर लज्जार कथा कौन थी पारे यही हूँ यही अवस्था आम ओडिशा जो मैंने साधारण जनता आमे दल कथा छाड़ू आम राजनीति कथा छाड़ू ये साधारण जनता टे निजर निज कथाटी कह क्या कह से व्यवस्था टी वर्तमान संपूर्ण भाव में भुशुड़ी पड़ी ये राज्य में विशेष भाव आज से आज जो आलोचना मध्यम आपण को गणमाध्यम को आम धन्यवाद देवु ये कार्य टी कर भरोसा पाइब कि आप साधारण जनता आम यस निश्चित भाव आगामी दिन में भारतीय जनता पार्टी ओडिशा रे एक विकल्प राजनीतिक दल हम एवं आगामी 2019 भारतीय जनता पार्टी सरकार कर जो केंद्र सरकार मोदी सरकार आज आगोची भारत एवं बदलू भारत आगामी दिन में जो ओडिशा रे जो संभावना अच्छी संभावनार राज्य ये संभावना राज्य को वास्तव पक्षे विकास कर भारतीय जनता पार्टी भरोसा फेर कि विकल्प तो हम विकल्प भरोसा साधारण जनता भारतवासी भारतीय जनता पार्टी उपर भरोसा एवं मोदी जी नेतृत्व उपर भरोसा थिला बोली आज मोदी जी प्रधानमंत्री भारतीय जनता पार्टी है जी लास्ट कमेंट सुधीर बाबू जो भी आगामी दिन निश्चित भाव ओडिशा भारतीय जनता पार्टी प्रथम रु कहली ये जो नाटक चली नाटक चलो एवं जड़े हेले मात्र कहीं टंका पाइबे जदि सरकार मनोबृत्ति तो आता जो हाईटेक कॉलेज वाला 73 कोटी डिपोजिट कला जदि समस्त को छाड़ था से चिटफंड वाला टंका सब जहाँ डिपोजिट फेर था लोक ये जेल आरेस्ट कर कि आवश्यकता ना कही था पारोल जाओ से टाटा को सबमिट करदे लोक मान हिसाब पाखे अच्छी हार्ड डिस्क सब जिन अच्छी सी तर कौ लोक टा नहीं पैसा से जे काहे दे थे को से आमे खोजिले जे से टंका ते नै कोठी रखछिंदी अरे से चोर हाथ रे दायित्व दे थे मते चोर दे थांदा किंतु फेरै दे थांदा काहे कि ना हाईटेक मेडिकल जे गलो पुड़ फेरैला तेनु तेनु ये वर्तमान निजे जेतु चोरी रे संपूर्ण अछंदी फेरै वाला प्रश्न काहे गाले एक्सपोज हे जीव सेति पाइ ए भय अछि तेनु धन्यवाद तांकटो आमे आशा किछि करबानी आशा मनो जदि जाहा त जमाकारी टंका पाइ परबे आंतरिकता मानसिकता गरीब साधारण जनता प्रति रही बहुत बहुत धन्यवाद दिलीप मल्लिक वरिष्ठ बीजेपी नेता सुधीर महांती वरिष्ठ आईनजीवी आजय कुमार ज्ञानेन्द्र अभाकर राज्य तृणमूल कांग्रेस समस्त बहुत बहुत धन्यवाद अपेक्षा सरकार जो मानसिकता अच्छी साधारण जनता को टंका फेरी पाइबापी एवं पंचायत निर्वाचन पूर्व जो भाव चाल खेली साधारण जनता को भुआ बुलेवाई ता पूरा स्पष्ट होते लोक चित्कार करेंगे जिते बड़े लोक सरकार विरोध में स्वर उत्तोलन करेंगे तेल आज प्रसंग को ये रखा।